ତୁଳସୀଦାସ 1497 1532 ରୁ 1623 ଖ୍ରୀଷ୍ଟାବ୍ଦ ସତେ ଯେପରି ଜନ୍ମରୁ ପ୍ରତିକୂଳ ପରିସ୍ଥିତିକୁ ଆପଣେଇ ନେଇଥିଲେ। ଏଣୁ ଖୁବ୍ କମ୍ ବୟସରୁ ତାଙ୍କୁ ଭିକ୍ଷାଟନ କରିବାକୁ ପଡ଼ିଥିଲା। ଏମିତି ସେ ଭିକ୍ଷାଟନରେ ବୁଲୁ ବୁଲୁ ଥରେ କାଶୀଧାମରେ ଯାଇ ପହଞ୍ଚିଗଲେ। କିଏ ବା ଜାଣିଥିଲା ଭିକ୍ଷା ମାଗି ବୁଲୁଥିବା ଏଇ ଅନାଥ ବାଳକ ଜଣକ ଦିନେ କେବଳ ତାଙ୍କ ନିଜ ପ୍ରଦେଶ କାହିଁକି ବରଂ ଇଣ୍ଡିଆରେ ପ୍ରସିଦ୍ଧ ହୋଇଯିବ। ସତକୁ ସତ ସେ ବଡ଼ ହେଲା ପରେ ସେ ଗୋସ୍ୱାମୀ ତୁଳସୀଦାସ ନାମରେ ପରିଚିତ ହୋଇଗଲେ। ବାସ୍ତବରେ ସେ ଥିଲେ ଯୋଗୀ, କବି ଓ ସ୍ୱାର୍ଥୀବାଦୀ କର୍ମବୀର। ଇଣ୍ଡିଆବାସୀ ମୋଗଲ ଶାସକଙ୍କ ଅତ୍ୟାଚାରରେ ଆକୁଳ ବିକଳ ହେଉଥାନ୍ତି। ସେମାନଙ୍କ ସନ୍ତାପିତ ପ୍ରାଣରେ ରାମରସ ସ୍ୱରୂପୀ ନିର୍ମଳ ଗଙ୍ଗା ପ୍ରବାହିତ କରିବା ପାଇଁ ଦସ୍ୟୁ ରତ୍ନାକର ଲିଖିତ ରାମାୟଣରୁ ଅନୁପ୍ରାଣିତ ହୋଇ ସେ ରଚନା କଲେ ରାମଚରିତ ମାନସ। ଏତଦ୍ବ୍ୟତୀତ ମୋଗଲମାନଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ଘୋଡ଼ା ଚଢ଼ା ଶିଖିବା ନିମନ୍ତେ ଆଖଡ଼ାଶାଳା ବି ସେ ପ୍ରତିଷ୍ଠା କରିଥିଲେ। ଯୁବକମାନଙ୍କର ଚାରିତ୍ରିକ ମନୋବଳ ଗଠନ ପାଇଁ ତୁଳସୀଦାସ ଆଜୀବନ ପ୍ରଚେଷ୍ଟା ଜାରି ରଖିଥିଲେ। ବ୍ରାହ୍ମଣବାଦୀମାନଙ୍କ ପ୍ରତ୍ୟେକ ମଣିଷ ମୁହଁରେ ରାମ ରାମ ଜପ କରାଇ ସେମାନଙ୍କର ମନରେ ଶାନ୍ତି ଆଣିବା ଲାଗି ତାଙ୍କର ଅବିରତ ଉଦ୍ୟମ ଥିଲା ଅତ୍ୟନ୍ତ ପ୍ରଶଂସନୀୟ। ଅବଶ୍ୟ ରାମଚରିତ ମାନସ ରଚନା କାଳରେ ତୁଳସୀଦାସଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତଥାପି ମଧ୍ୟ ସେ ତାଙ୍କ କର୍ମକ୍ଷେତ୍ରରୁ କଦାପି ଓହରି ନଥିଲେ। ଏଥିପାଇଁ ତତ୍କାଳୀନ ରକ୍ଷଣଶୀଳ ସମାଜ ତାଙ୍କୁ ନାନା ଉତ୍ପୀଡ଼ନ ଦେଇଥିଲେ ମଧ୍ୟ ତାଙ୍କୁ ଡରି ନଥିଲେ। ଶେଷରେ ତୁଳସୀଦାସ ରାମଚରିତ ମାନସ ରଚନା କରି ପ୍ରମାଣିତ କରିଦେଲେ ଯେ ଯିଏ ନିଶ୍ଚଳ ଭକ୍ତି ପଥରେ ଗତି କରୁଛି ଆଉ କର୍ମପଥରେ ଦୃଢ଼ ଭାବରେ ଦଣ୍ଡାୟମାନ ତା ଆଗରେ ସମସ୍ତ ପ୍ରକାର ବାଧାବନ୍ଧନ ତୁଚ୍ଛ। ତୁଳସୀଦାସ କହିଛନ୍ତି, ପ୍ରତି ମହତ୍କର୍ମ ଆରମ୍ଭରେ ପ୍ରାୟତଃ ଅନେକ ବାଧାବିଘ୍ନ ଦେଖାଯାଇଥାଏ। ପ୍ରକୃତରେ ବିଜ୍ଞ ଲୋକମାନେ ହିଁ ଏସବୁକୁ ପାଦରେ ଠେଲି ଦେଇ ଆଗକୁ ମାଡ଼ି ଚାଲନ୍ତି। ଉଦାହରଣ ସ୍ୱରୂପ ସମୁଦ୍ରର ଉତ୍ତାଳ ତରଙ୍ଗ ସମ୍ମୁଖରେ ଦୃଢ଼ତାର ସହିତ ଠିଆ ହୋଇଗଲେ ଲହଡ଼ି ଚାଲିଯାଏ ତା ବାଟରେ, କିନ୍ତୁ ଏହାକୁ ଡରି ନଇଁ ପଡ଼ିଲେ ଏହା ସ୍ଥାନଚ୍ୟୁତ କରାଇ ଭସାଇ ନେବାର ସମ୍ଭାବନା ଥାଏ। ଠିକ୍ ଏହି ଦୃଷ୍ଟାନ୍ତକୁ ମନରେ ରଖି ତୁଳସୀଦାସ ସର୍ବଦା ଅବିଚଳିତ ରହୁଥିଲେ। ଫଳରେ ତାଙ୍କ ପ୍ରତି ବାଧାବିଘ୍ନ ସୃଷ୍ଟି କରୁଥିବା କାଶୀର ବଡ଼ ବଡ଼ ପଣ୍ଡିତମାନେ ବି ଦିନେ ତାଙ୍କ ନିକଟରେ ନତମସ୍ତକ ହୋଇଥିଲେ। ନମ୍ରତାର ପ୍ରତୀକ ତୁଳସୀଦାସ ଏତେ ଶୀର୍ଷକୁ ଉଠି ଯାଇଥିଲେ ବି ତାଙ୍କ ପାଖରେ ଗର୍ବ ଅହଙ୍କାର ଲେଶମାତ୍ର ବି ନଥିଲା। ନିଜକୁ ପ୍ରଭୁ ଶ୍ରୀରାମଙ୍କର ଜଣେ ତୁଚ୍ଛ ଓ ଅକିଞ୍ଚନ ଭକ୍ତ ଭାବରେ ସେ ପ୍ରତିପାଦିତ କରୁଥିଲେ। କାହାଣୀଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।